ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଆଇଟମ୍ ଗାର୍ଲଙ୍କୁ ନେଇ ପୁଣି ତେଜିଲା ବିବାଦ। ଯାତ୍ରାରେ ଅଶ୍ଳୀଳତା ନୃତ୍ୟକୁ ନେଇ ଗତ କିଛି ଦିନ ଧରି ଯାତ୍ରା କଳାକାରମାନେ ବିରୋଧ କରି ଆସୁଛନ୍ତି। ଏହାସହ ସରକାରଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ଅଶ୍ଳୀଳତା ନୃତ୍ୟ ଯାତ୍ରା ମଞ୍ଚରେ ପ୍ରଦର୍ଶନ କରାଯିବ ନାହିଁ ବୋଲି ବାରଣ ମଧ୍ୟ କରାଯାଇଛି। ହେଲେ ଏତେ ସବୁ ହୋଇ ମଧ୍ୟ ଯାତ୍ରାର ମାଲିକ ହୁଅନ୍ତୁ ବା ଯାତ୍ରା କମିଟି ମେମ୍ବର, ନିଶା ମହାରଣାଙ୍କୁ ସୁଯୋଗ ଦିଆଯିବା କଥାକୁ ନେଇ ବିବାଦ ଦେଖାଯାଇଛି। ଯାହାକୁ ନେଇ ଯାତ୍ରା କଳାକାରମାନେ ପୁଣିଥରେ ମୁହଁ ଖୋଲିବା ସହ ନିଶା ମହାରଣା ସମେତ ଯେଉଁ କଳାକାର ମଧ୍ୟ ଏପରି ଅଶ୍ଳୀଳତା ନୃତ୍ୟ କରିବ, ସେମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି ଯାତ୍ରା କଳାକାରମାନଙ୍କ ମତ ରହୁଛି। ତେବେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଅବଦୁଲପୁରଠାରେ ସାଇ ଦୁର୍ଗା ଯାତ୍ରା ପକ୍ଷରୁ ଯାତ୍ରା ପ୍ରଦର୍ଶନ କରାଯାଉଥିଲା, ଯେଉଁଠାରେ ଯାତ୍ରା କରିବା ପାଇଁ ସାଇ ଦୁର୍ଗାର ସମସ୍ତ କଳାକାରମାନେ ଉପସ୍ଥିତ ରହିଥିଲେ। ହେଲେ ସେଠାରେ ଯେତେବେଳେ ଯାତ୍ରା କଳାକାରମାନେ ଶୁଣିବାକୁ ପାଇଲେ ଯେ ନିଶା ମହାରଣା ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଯାତ୍ରା ମଞ୍ଚକୁ ଆସିବ, ସେତେବେଳେ ସମସ୍ତ କଳାକାରମାନେ ଏକତ୍ରିତ ହୋଇ ନିଶା ମହାରଣାଙ୍କୁ ଷ୍ଟେଜ୍ ଉପରେ ଚଢ଼ିବା ପାଇଁ ନ ଦିଆଯାଉ ବୋଲି ବାରଣ କରିଥିଲେ। ତାପରେ ବୁଝାମଣା ହେବା ପରେ ଯାତ୍ରାର ଗୋଟିଏ ସିନ୍ ସରିବା ପରେ ମଞ୍ଚ ଉପରକୁ ନିଶା ମହାରଣା ଯିବେ ବୋଲି କଥା ହୋଇଥିଲା। ହେଲେ ନିଶା ମହାରଣା ଯେତେବେଳେ ସେଠାରୁ ମଞ୍ଚ ଉପରକୁ ଯିବା ପାଇଁ ଅପେକ୍ଷା ନ କରି ପଳାଇ ଯାଇଥିଲେ, ସେତେବେଳେ ଯାତ୍ରା କଳାକାରମାନଙ୍କ ସହିତ ଯାତ୍ରା ଆୟୋଜନ କମିଟି ଲୋକମାନେ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ତାପରେ ଯାତ୍ରା କଳାକାରମାନେ ଆଜି ଗତକାଲିର ଘଟଣା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ଯାତ୍ରାରେ ଅଶ୍ଳୀଳତାକୁ ରୋକାଯାଉ ବୋଲି ଦାବି କରିଛନ୍ତି, କାରଣ ଏହାଦ୍ୱାରା ଯାତ୍ରା ଜଗତ ପ୍ରଭାବିତ ହେବା ସହ ଯାତ୍ରା ଦୁନିଆ